ଖିଆଯିବ ଷ୍ଟାର୍ଟ କରିବା ଆଉ। ଭଲ ହେଇଛି। କେମିତି ରକମ ଭାଉଜ ପୁର? ନଡ଼ିଆ ପୁର, ନଡ଼ିଆ ଆଉ ଗୁଡ଼। ନଡ଼ିଆ ଆଉ ପୁର ପୁର ଟେଷ୍ଟ ବହୁତ ବଢ଼ିଆ ଅଛି। ମାନେ ଟେଷ୍ଟଟା ଏଥିଲାଗି ଆସୁଛି, ନଡ଼ିଆ ପୁରଟା ତ ଅଛି, ତା ଭିତରେ ହଳଦୀର ଯେଉଁ ସ୍ମେଲ୍ଟା ଥାଏ ସେଇଟା ବି ବହୁତ ବଢ଼ିଆ ଆସୁଛି। ଟେଷ୍ଟ ଭଲ ଅଛି। ଚିକେନ୍ ଖାଇବା, ପିଠା ଖାଇଦେ ଟିକେ। ଯେହେତୁ ମୋ ପାଇଁ କରିଛନ୍ତି, ଏତେ ଭଲ ସୁନ୍ଦରଟା ହାତରେ ରହିବନି।